ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ଶୁକ୍ରବାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆଇଛି ଆଜି ସକାଳେ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। କାର ଭିତରେ ଜିଅନ୍ତା ଜଳିଗଲେ ପୁରା ପରିବାର। ଏବେ ନିଆଁରେ ଗାଡ଼ି ଜଳୁଥିଲା, ହୁତ୍ ହୁତ୍ ହୋଇ ଜଳିଗଲା ପୁରା ସାରା ପରିବାର। ଆଉ ଗାଡ଼ି ଭିତରୁ ଲୋକଙ୍କ ଚିତ୍କାର, ଭୟଙ୍କର ବିକଳ ରଡ଼ି ସାମ୍ନାକୁ ଘଟଣା ଦେଖିବାକୁ ମିଳିଛି। ଭୟଙ୍କର ଦୁର୍ଘଟଣା, ରାସ୍ତା ଉପରେ କାର୍ ସହ ଟ୍ରକ୍ ଧକ୍କା ଦେଇ ଜିଅନ୍ତା ଜଳିଗଲା ପୁରା ଗୋଟେ କାର୍। ଆଉ ତାପରେ ଆପଣ ଜାଣିଲେ ତାଙ୍କ କଥା ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ, ହଁ ଆଜ୍ଞା, ବୁଧବାର ଦିନ ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଘଟିଥିବା ଏକ ଭୟଙ୍କର ଦୃଶ୍ୟ ପୁରା ଅଞ୍ଚଳକୁ ଏବେ ଥରେଇ ଦେଇଛି। ଏହି ଦୁଃଖଦ ଘଟଣାର ଏବେ ଏପର୍ଯ୍ୟନ୍ତ 11 ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ବିରୁଦ୍ଧରେ କହିଲେ ଟ୍ରମ୍ପ। ଏବେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ତାଙ୍କ ସୋଶାଲ ମିଡ଼ିଆରେ ପୋଷ୍ଟ ସହିତ ବିବାଦ ସୃଷ୍ଟି କରିଛନ୍ତି। ଏଥର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୌଳବାଦ ଆମେରିକା ଖେଳାଳି ସମାଲୋଚକ ତଥା ମୋଦିଙ୍କ ସହ ବଡ଼ ବୟାନ କରିଛନ୍ତି। ଦ୍ୱାରା ଲିଖିତ ନୂଆ ପୁସ୍ତକ ତଥା ଆଧୁନିକ ଏବେ ମୋଦିଙ୍କ ସହ ବିରାଟ ଭୟାନକ ଦୁର୍ଘଟଣା ହେଉଥିବାରୁ ଏବେ ଉପମୁଖ୍ୟମନ୍ତ୍ରୀ ତଥା ଡୋନାଲ୍ଡ ଟ୍ରମ୍ପ ଏବଂ ଏକ ବୟାନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଚତୁର୍ଥମ କିସ୍ତି ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପୁଣି ଆସିବ ମେ ମାସ 20 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା। ସେମାନଙ୍କର ଡିବିଟି ପ୍ରୋବ୍ଲେମ୍ ଏବଂ ଆଧାର କାର୍ଡ଼ ପ୍ରୋବ୍ଲେମ୍ ସହ ସେମାନଙ୍କ ଆକାଉଣ୍ଟକୁ ଆସି ନ ପାରୁଥିବାରୁ ଟଙ୍କା ଏବେ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହ ମୋହନ ଚରଣ ମାଝୀ ଏକ ବଡ଼ ବୟାନ କରିଛନ୍ତି। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଯୋଜନା ଚତୁର୍ଥମ କିସ୍ତି, ସେ ମହିଳା ଦୁଃଖିତ ହୋଇଥିବାରୁ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ମେ ମାସ 20 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନା ଚତୁର୍ଥମ କିସ୍ତି। ଏବେ ସେ ମହିଳା ଏବେ ଖୁସି ତ? ପରବର୍ତ୍ତୀ ଖବର, ଏବେ ଏରୋପ୍ଲେନ୍ ଏବଂ ଉଡ଼ାଜାହାଜ ପାଇଁ ଉଡ଼ାଣ ପାଇଁ ଏବେ ଇନ୍ଧନ ନାହିଁ। ସରକାର ଏକ ବଡ଼ ଚିନ୍ତାରେ ପଶିଯାଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାନ୍ ହେଲା ଅଶ୍ୱଗନ୍ଧା ପତ୍ର। ଏବେ ଏହା ଉପରେ ଏଫ୍ଏସ୍ଏସ୍ଆଇର ତଥା ଲଗାଇଲା ବ୍ୟାନ୍। ଅଶ୍ୱଗନ୍ଧାକୁ ଦୀର୍ଘ ଦିନ ଧରି ଏକ ପ୍ରାକୃତିକ ଉପଚାର ଭାବରେ ପ୍ରଚାରିତ କରି ତଥା ଆଧୁନିକ ଔଷଧ ତିଆରିରେ ବ୍ୟବହାର କରୁଥିଲେ ଅଶ୍ୱଗନ୍ଧା ପତ୍ର ତଥା ଏବେ ବ୍ୟାନ୍ ହୋଇଯାଇଛି ସେହି ପତ୍ର। ମାନସିକ ହ୍ରାସତାପ କରିବା ଠାରୁ ଏବେ ଆରମ୍ଭ କରି ନିଦ ଉଦ୍ଜନ କରିବା ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ପାଇଁ ତଥା ଲାଭଦାୟକ ବୋଲି ବିଶ୍ୱାସ କରାଯାଏ। ଏହି ପ୍ରାଚୀନ ଆୟୁର୍ବେଦିକ ଔଷଧ ଅସୁସ୍ଥ ଆଧୁନିକ ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଝାଲମୁଢ଼ି ମୁଁ ଖାଇଲି, ଲାଗିଲା ଟିଏମ୍ସିକୁ ଏକ ବଡ଼ ଝଟକା। ମମତା ବାନାର୍ଜୀ ତଥା ପ୍ରାଚୀନ ସଭାରେ ଭାରତରେ ତଥା ଆଧୁନିକ ବିଧାନସଭା ନିର୍ବାଚନ ଚାଲିଛି। ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ତଥା ନରେନ୍ଦ୍ର ମୋଦି ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କୃଷ୍ଣାନଗରରେ ନିର୍ବାଚନ ପ୍ରଚାର ସମୟରେ ଚାଲିଥିବା ସମ୍ବୋଧନ କରି ପିଏମ୍ ମୋଦି ମମତା ବାନାର୍ଜୀ ଏକ ବଡ଼ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଝାଲମୁଢ଼ି ତଥା ମୁଁ ଖାଇଲି ହୋ, ଏ ପ୍ରସଙ୍ଗରେ ନରେନ୍ଦ୍ର ମୋଦି ମୋଦି ଉଠେଇଥିବାରୁ ଏହି କଥା ଏବେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ବସିଯାଇଛି ତାଙ୍କ ମନରେ ଏବେ। ପରବର୍ତ୍ତୀ ଖବର, ସିଏସ୍କେ ଟିମ୍ରେ ଖେଳିଲେ ଏବେ ଧୋନି, ଏମ୍ଏସ୍ ଧୋନି, ଥାଲା ଫର୍ ସିଜନ୍। କାଲି ରାତି ତଥା MI Mumbai Indians versus Chennai super Kings ମଧ୍ୟରେ ଚାଲିଥିବା ମ୍ୟାଚ୍ ଯୋଗୁଁ ଏବେ ସେହି ମ୍ୟାଚ୍ରେ ଦେଖାଦେଖି ହେଲେ ଟକ୍କର ଦିଆଦି ରୋହିତ ଶର୍ମା ଏବଂ ଏମ୍ ଏସ୍ ଧୋନି ଏବଂ ମ୍ୟାଚ୍ ପୁରା ଟକ୍କର ଦିଆଦିରେ ଯେମିତି ବୋଲିଂ, ଯେମିତି ବ୍ୟାଟିଂ। ଏମ୍ ଏସ୍ ଧୋନି ତ କିପର ୱାର୍ଲଡ ନମ୍ବର ୱାନ୍ରେ ଏକ ନମ୍ବର କିପର। ସେମିତି କିପର ଆଉ ଦେଖିବାକୁ ମିଳିବେନି ଆପଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହୁଛି। ଜୟ ଜଗନ୍ନାଥ।